ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆସି ପହଞ୍ଚାଇଛି ଜଗତସିଂହପୁରର ଧ୍ୟାନକୁଦ, ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛି, ଯେଉଁଟାକି ପଞ୍ଚସଖାଙ୍କର ଧ୍ୟାନପୀଠ ବୋଲି କୁହାଯାଏ। ଆମେ ଆସି ସେ ଜାଗାରେ ପହଞ୍ଚାଇଛୁ। ତ ଠାକୁରଙ୍କର ଦର୍ଶନ କରିବା ସମୟରେ ଆମେ ଗୋଟେ ଦେଖିଲୁ ନଦୀ ମଝିରେ, ମାନେ ବିଲୁଆଖାଇ ଆଉ ଦେବୀ ନଦୀ ମଧ୍ୟରେ ଏକ ବଟବୃକ୍ଷ ଦେଖିଲୁ। ତ ସେଠି ଯେଉଁ ଧ୍ୟାନକୁଦରେ ଯିଏ ପ୍ରମୁଖ ନନା ଅଛନ୍ତି, ତାଙ୍କ ନାଁ କହିବିନି, ଆପଣଙ୍କ ସହିତ ଡାଇରେକ୍ଟ କଥା କରିବି ତାଙ୍କ ସହିତ। ଠିକ୍ ଅଛି, ମୁଁ ଟିକିଏ ଜଣେଇ ଦେଉଛି। ଯେତେବେଳେ ସେ ବଟବୃକ୍ଷ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କଲୁ, ସେ ବଟବୃକ୍ଷର ନାଁ ବାଞ୍ଛା ବଟବୃକ୍ଷ। ତ ସେ ବଟବୃକ୍ଷର ବହୁତ କିଛି କିମ୍ବଦନ୍ତୀ ରହିଛି, ଯେଉଁଟାକି ଧ୍ୟାନକୁଦ ସହିତ ଜଡ଼ିତ ରହିଛି। ତ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ତ ଡେରି କରିବାନି। ତ ମୋର ସଦାବେଳେ କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଜଣାଇବାକୁ ମୋର ଚେଷ୍ଟା ଥାଏ। ତ ସେଇ ଜିନିଷ ଜଣାଇବା ପାଇଁ ଆସି ମୁଁ ଆଜି ପହଞ୍ଚିଯାଇଛି ସେଇ ବାଞ୍ଛା ବଟବୃକ୍ଷ ପାଖରେ, ଯେଉଁଟା ଧ୍ୟାନକୁଦକୁ ଲାଗିକି ଅଛି। ତ ଡେରି କରିବାନି, ଚାଲନ୍ତୁ ପଚାରି ବୁଝିବା ସେ ପ୍ରମୁଖ ନନାଙ୍କୁ। ନନା ନମସ୍କାର। ଆମେ ଯେଉଁ ଜାଣିବାକୁ ଚାହୁଁଛୁ, ଯେଉଁ ବଟ ବାଞ୍ଛା ବଟବୃକ୍ଷ ଯେଉଁଟା ଅଛି, ତା'ର ଯେଉଁ କିମ୍ବଦନ୍ତୀ ଅଛି, ଯେଉଁଟା ପଞ୍ଚସଖାଙ୍କ ଯେଉଁ ଧ୍ୟାନପୀଠ ସହିତ ଜଡ଼ିତ ଅଛି, ସେ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ ଓ ଦର୍ଶକଙ୍କୁ ଆମେ ଜଣାଇବାକୁ ଚାହୁଁଛୁ। ଜଗନ୍ନାଥ, ମୋ ନାଁ ରାମଚନ୍ଦ୍ର ମିଶ୍ର, ସଞ୍ଚାଳକ ଜନଶିକ୍ଷା ପାଠାଗାର ଧ୍ୟାନକୁଦ। ବାଞ୍ଛା ବଟ, ଯାହା ଆପଣମାନେ ବାଞ୍ଛା କରିବେ ବା ମାନସିକ କରିବେ, ସେ ପୂରଣ ହୁଏ ବୋଲି ବାଞ୍ଛା ବଟ ବୋଲି କିମ୍ବଦନ୍ତୀ କହେ। ଆଉ ବାଞ୍ଛା ବଟର ଦ୍ୱିତୀୟ ନାମକରଣ କାହିଁକି ହେଲା ନା, ହଠାତ୍ ଆମର ଏଇ ପାଖ ଗାଁ, ଏପଟେ ଭିଜୁଆଲ୍ ଦେଖେଇବେ, ଏଇ ପାଖ ଗାଁ ଶଙ୍କର ସାହି, ଶଙ୍କର ସାହିର କେତେଜଣ ବନ୍ଧୁ ପ୍ରତ୍ୟେକ ଆସନ୍ତି ଧ୍ୟାନକୁଦ ପୀଠକୁ ମେଳା ମହୋତ୍ସବ କରିବା ପାଇଁ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସନ୍ତି, ରାତି 9ଟା ଭିତରେ ମେଳା କରି ସେମାନେ ଫେରିଯାଆନ୍ତି। ଏଇ ବାଟ ହେଉଛି ତାଙ୍କର ଅତି ନିକଟତର ବାଟ, ଏଇ ବାଟ ଦେଇ ସେମାନେ ଯିବା ଆସିବା କରନ୍ତି। ହଠାତ୍ ଦିନେ ଆସିକି ପହଞ୍ଚିଲା ବେଳକୁ ଏପଟ ନଈ ବଢ଼ିଛି, ସେପଟ ନଈରେ ଅଳ୍ପ ପାଣି ଅଛି, ବିଲୁଆଖାଇ ନଈ ବଢ଼ିଛି। ଆଚ୍ଛା, ଏମାନେ ଯିବାକୁ ଆଉ ସାହସ କଲେନି। ଏମାନେ କହିଲେ, ଯଦି ଆମେ ଯିବୁ ସେପଟକୁ, ଯଦି ହଠାତ୍ ନଦୀ ବଢ଼ିଯାଏ, ତାହେଲେ ଆମେ ଆଉ ଏପଟକୁ ଆସିପାରିବାନି। କ'ଣ କରିବା? ତାହେଲେ ଗୋଟେ କାମ କରିବା, ଟିକିଏ ଅପେକ୍ଷା କରିବା, ଦେଖିବା ନଦୀ ବଢ଼ୁଛି ନା କମୁଛି। ଯଦି କମିବା ଦେଖିବା, ତାହେଲେ ଆମେ ସେପଟକୁ ଯିବା। ଯଦି ନଦୀ ବଢ଼ିବା ଦେଖିବା, ତାହେଲେ ରହିଯିବା ଏଇଠି, ଏଇଠି ବସି ଏଇଠି ମେଳା କରି ଯିବା। ତା ମଧ୍ୟରେ ଚିନ୍ତା ସାହୁ ବୋଲି ଜଣେ ଭକ୍ତ ଥିଲେ, ସିଏ ହଠାତ୍ କହିଲେ ଗୋଟେ କାମ କଲେ ହୁଅନ୍ତା, ଏଇଠି ଗୋଟେ ଯଦି ଠାକୁର ବରଗଛ ସୃଷ୍ଟି କରିଥାନ୍ତେ, ତାହେଲେ ଆମେ ଏଇଠି ମେଳା କରନ୍ତେ। ଅସୁବିଧା କ'ଣ? ତ ଆଉ ନଦୀ ପାରି ହେଇ ତ ଆମେ ଯିବା ସମ୍ଭବପର ନୁହେଁ, କି ଡଙ୍ଗା ନାହିଁ, କୌଣସି କମ୍ୟୁନିକେସନ୍ ନାହିଁ। ତେଣୁକରି ଯଦି ସେଇଆ ହୁଅନ୍ତା, ତାହେଲେ କ'ଣ ହୁଅନ୍ତା? ଏହି ସମୟରେ ହଠାତ୍ ଅକସ୍ମାତ୍ ସେ ନଦୀ ସ୍ରୋତରେ ଗୋଟେ ବରଡାଳ ଭାସିକି ଆସୁଛି। ବାଞ୍ଛା ସାହୁ ତାକୁ ଯେତେବେଳେ ଦେଖି ପକାଇଲେ, ସେ ହଠାତ୍ ନଦୀ ମଧ୍ୟକୁ ଲମ୍ଫ ପ୍ରଦାନ କରି ସେ ବରଡାଳଟି ନେଇକି ଆସିଲେ। ନେଇକି ଆସି ପ୍ରଥମ ବରଡାଳଟି ସମସ୍ତେ ମିଶିକି ସେଠି ପୋତିଲେ, ପୋତି ତାକୁ ଟିକିଏ ଜନ୍ମ ପାଣି ଦେବା ସହିତ ସେଇଠି ମେଳା ସୃଷ୍ଟି କଲେ। ମେଳା ଆରମ୍ଭ କରି ସିଏ ତାଙ୍କର କାମ ସାରିଲେ 9ଟା ଭିତରେ, ଦୁଇଟାକ ନଈ ଯେତେବେଳେ ଅତ୍ୟଧିକ ବଢ଼ିଗଲା, ସେମାନେ ଦେବୀ ନଦୀ ପାରି ହେଇ ଶଙ୍କର ସେ ପଳାଇଲେ। ଏମିତି କିଛି ଦିନ ପଳାଇଲା, କିନ୍ତୁ ବରଗଛ ଅକ୍ଷତ ଅବସ୍ଥାରେ ସେମିତି ବଢ଼ି ଚାଲିଲା। ଏମିତି କିଛି ଦିନ ପଳାଇଲା ପରେ ସେମାନେ ଚିନ୍ତା କଲେ ଯେ ଆମେ ବରଗଛଟା ପୋତିକି ଆସିଲେ, ଆଉ କିଛି ସେଠି କରୁନେ, ସବୁବେଳେ ଯାଉଛେ ଧ୍ୟାନକୁଦ, ଗୋଟେ କାମ କରିବା, ବର୍ଷକୁ ଥରେ ଆମେ ଯିବା ସେଠି କିଛି ମେଳା ମହୋତ୍ସବ କରିବା। ସେ ଭଗୁ ଦଶମୀ ଦିନ ସେମାନେ 10-50 ଭକ୍ତ ଆସି ଏଠି ମେଳା ମହୋତ୍ସବ କଲେ, ଆମମାନଙ୍କୁ ନିମନ୍ତ୍ରଣ କରନ୍ତି, ଆମେମାନେ ବି ଆସୁ, ଏମିତି ଚାଲିଥାଏ। କିଛି ଦିନ ପରେ ବାବା ଅର୍ଖିତାସଙ୍କ ଦ୍ୱାରା ଗୋଟେ ବାଲିରେଣୁ ମହାମେଳା ବୋଲି ଗୋଟେ ମେଳା ସୃଷ୍ଟି କରାଗଲା। ଯେମିତି ନେମାଳରେ ଅଚ୍ୟୁତାନନ୍ଦଙ୍କ ପୀଠରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯେଉଁ ପ୍ରକାର ମେଳା ହୁଏ, ସେହି ପ୍ରକାର ମେଳା ଏଠି ପ୍ରାୟ 10-25 ମାନେ ଅନୁଷ୍ଠାନ, କିଏ ଖଞ୍ଜଣି ଭଜନ, କେଉଁଠି ପାଲା, କେଉଁଠି ଦାସକାଟିଆ, କେଉଁଠି ଭଜନ, କେଉଁଠି କୀର୍ତ୍ତନ, ଏହି ପ୍ରକାର 10-25 ଟିକେ ନଦୀ ମାନେ ବରଗଛ ଚାରିପଟ ଯାକ ଫୁଲ୍ ହୋଇଗଲା, ଆଉ ଲୋକମାନେ ବି ବହୁତ ଲୋକମାନେ ଆସି ବହୁ ଉପକୃତ ହେଲେ। ଏମିତି ଦୀର୍ଘ 5 ବର୍ଷ ଚାଲିଲା ପରେ ହଠାତ୍ ନଦୀ ବଢ଼ିରେ ରାସ୍ତା ମାନେ ଯେଉଁ ବାଲି ପଠା ଥିଲା, ସେ ବାଲି ପଠା ସବୁ ଖାଇଗଲା, ଆଉ ସମ୍ଭବପର ହେଲାନି ଏତେ ବାଟକୁ ଆସିକିରି ଏଠି ବାଲିରେଣୁ ମହାମେଳା କରିବା। ତେଣୁକରି ପ୍ରତ୍ୟେକ ଫଗୁ ଦଶମୀରେ କେବଳ ଆମର ଧ୍ୟାନକୁଦରୁ ଠାକୁର ଆସନ୍ତି, ଏଠି ଇଏ ବରଗଛ ମୂଳେ ପୂଜା ହୁଅନ୍ତି, ପୂଜା ହେଇକି ଠାକୁରଙ୍କର ପାଦୁକା ଆସେ, ଯାହାକି ସୁବର୍ଣ୍ଣ ପାଦୁକା, ଅଚ୍ୟୁତାନନ୍ଦ ଅମଳରୁ ସେ ସୁବର୍ଣ୍ଣ ପାଦୁକା ରହିଛି ଠାକୁରଙ୍କ ପାଖରେ। ସେଇ ସୁବର୍ଣ୍ଣ ପାଦୁକା ଆସି ଏଠି ପୂଜା ହୁଏ, ମେହମାନ ସହିତ ଆସେ, ଏଠି ପୂଜା ହୁଏ, 10-50 ଜଣ ଲୋକ ଆସନ୍ତି ପୂଜା କରି ପୁନର୍ବାର ଫେରିକି ନେଇକି ସେଇଠି ବାଲିମେଳା କେଉଁଠି ଧ୍ୟାନକୁଦ ପୀଠରେ ହୁଏ। ଏମିତି ହେଇକି ଚାଲିଛି। ଆଉ ଇଏ ବାଞ୍ଛା ବଟ, ସେଇ ତାଙ୍କ ନାମକରଣ ଅନୁସାରେ ନାମ ଦିଆଯାଇଥିଲା ବାଞ୍ଛା ବଟ, କିନ୍ତୁ ବର୍ତ୍ତମାନ ଯେତିକି ଲୋକ ଆସି କୌଣସି ବାଞ୍ଛା କଲେ ଏଠି ତାଙ୍କର ପରିପୂର୍ଣ୍ଣ ହେଉଥିବାରୁ, ଏଇଟା ବାଞ୍ଛା ବଟ ଆଉ ଚିନ୍ତା ବଟ, ଚିନ୍ତା ବାଞ୍ଛା ଦୁଇ ଜଣ ଯାକ ଉଦ୍ଧାର କରିଥିଲେ ବୋଲି ଚିନ୍ତା ବଟ କି ବାଞ୍ଛା ବଟ ବୋଲି ଏମିତି କିମ୍ବଦନ୍ତୀ ରହିଯାଏ। ଆମେ ଯେତିକି ଜାଣିଛୁ, ବଟବୃକ୍ଷ କୌଣସି ଗଛରୁ ହୁଏ, କିନ୍ତୁ ଡାଳରୁ ହେଇଛି,
କିନ୍ତୁ ଆଉ ବି ଦେଖିବା ଜିନିଷ ପାଉଛି ଏଇଠି ପାଖାପାଖି କୌଣସି ବୃକ୍ଷ ନାହିଁ, କୌଣସି ବୃକ୍ଷ ନାହିଁ, ଆଉ କିଛି ସମୟରେ ବି କୁହାଯାଏ ଯୋଉ ପତ୍ର ଝଡ଼ା ଦିଏ, କିନ୍ତୁ ଆମେ ଶୁଣିବା ପାଉଛୁ ଇଏ ପ୍ରତ୍ୟେକ ବଟ ବୃକ୍ଷରେ ପତ୍ର ଝଡ଼ିଯାଏ, ଇଏ ବଟ ବୃକ୍ଷରୁ ପତ୍ର ଝଡ଼େନି, ଇଏ ଗୋଟେ। ଦ୍ୱିତୀୟ ହେଲା, 1990 ମସିହା ବାତ୍ୟାରେ ଏଠି କୌଣସି ଗଛ ବୃକ୍ଷ ନଥିଲା, କେବଳ ଏ ଗଛ ବ୍ୟତୀତ। କାରଣ ଏଇ ପାଖପାଖ ଗାଁରେ ସଂଖାର ସାହି ଦେଖନ୍ତୁ, 22 ମଜା ଦେଖନ୍ତୁ, ଆମର ଏପଟ ଦେଖନ୍ତୁ, ହାଜିପୁର ମଜା, ଇଏ ଟୋଟାଲି ଗଛ ବୃକ୍ଷ କିଛି ନଥିଲା, ମାନେ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ଟିକେ ଏଇ ଗଛ ଅକ୍ଷତ ଅବସ୍ଥାରେ ସେମିତି ରହିଥିଲା, ଆଜି ପର୍ଯ୍ୟନ୍ତ ବି ରହିଛି। ଆର ଆଉ କିଛି କିମ୍ବଦନ୍ତୀ ଅଛି କି ସେଇଭଳି, ଯେଉଁଟାକି କାହିଁକି ନା ଦେଖନ୍ତୁ, ମହାପ୍ରଭୁଷ ଅଚ୍ୟୁତାନନ୍ଦଙ୍କର ଆପଣ ଯେମିତି କହୁଛନ୍ତି ମହାପ୍ରଭୁଙ୍କର ସ୍ୱର୍ଣ୍ଣ ପାଦୁକା ଆସିକି ଏଠି ପୂଜା ପାଉଛି, ଆଜ୍ଞା, ସେଇଭଳି କିଛି କିମ୍ବଦନ୍ତୀ ଅଛି କି ବଟବୃକ୍ଷର କିଛି ମାଳିକା ବର୍ଣ୍ଣିତ କିଛି ତଥ୍ୟ? ମୁଁ ସେ ପର୍ଯ୍ୟନ୍ତ କହିପାରୁନି, କିନ୍ତୁ ଆମ ଦେଖିବା ଭିତରେ ଯେତିକି କିମ୍ବଦନ୍ତୀ ତା ବିଷୟରେ, ଇଏ 150-150 ବର୍ଷ ତଳର ଗଛ, ଇଏ ଆଜିର ନୁହେଁ। ପୂଜା ପାଇଲା 1995 ଠାରୁ ପୂଜା ଫ୍ରିକ୍ୱେଣ୍ଟଲି ପାଇକି ଆସିଲେ, କିନ୍ତୁ 50 ବର୍ଷ ତଳର ଗଛ। ସେମାନେ ଆସନ୍ତି, ଟିକେ ପୂଜା କରିଦିଅନ୍ତି, ପଳେଇ ଯାଆନ୍ତି, ଆମକୁ ନିମନ୍ତ୍ରଣ କରନ୍ତି, ଆମେ ସବୁ ବସୁ, ଚୁଡ଼ା ଓଷା ଭୋଗ କରନ୍ତି, ପତକା ଖଣ୍ଡେ ବନ୍ଧା ହୁଏ, ଏମିତି ଚାଲିଥାଏ, ଏମିତି ଚାଲିଥାଏ। ଆଉ ଗୋଟେ ଛୋଟିଆ କିମ୍ବଦନ୍ତୀ ଅଛି, ହଠାତ୍ ଦିନେ ପତକା ବାନ୍ଧିବାକୁ ଆମର ଜଣେ ସ୍ୱତନ୍ତ୍ର ଲୋକ ଥାଏ, ଯିଏକି ସେ ପରଗଛ ଉପରେ ଚଢ଼ିକି ପତକା ବାନ୍ଧେ, କିନ୍ତୁ ହଠାତ୍ ତା ଦେହ ସେଦିନ ଅସୁସ୍ଥ ଫଗୁଦଶମୀ ହୋଇଥାଏ। ଆମେ ଚିନ୍ତା କରୁଛୁ, 2-4 ଜଣ ବସି ସେ ଧ୍ୟାନ କୁଦରେ ବସି ଚିନ୍ତା କରୁଛୁ ପତକା କେମିତି ବାନ୍ଧିବା। ଏହି ସମୟରେ ମୋର ଜଣେ ସାଙ୍ଗ ଅଛି ଅଭିମନ୍ୟୁ ବୋଲି, ସେ ମୋ ପାଖରେ ବସିଥାଏ, କହିଲା ଗୋଟେ କାମ କଲେ ହୁଅନ୍ତା, ମିଷ୍ଟର ହନୁ ବୋଲି ଜଣେ ବାବା ଥିଲେ, ସେ ଗୋଟେ ଅଦ୍ଭୁତ ବାବା, ତାଙ୍କ ଘର ହେଉଛି ଛତିଆ, ଛତିଆ ପାଖରେ ମିଷ୍ଟର ହନୁ କହିଲେ ସମସ୍ତେ ଜାଣିବେ। ଆଚ୍ଛା, ତାଙ୍କର ବହି ଫହି ବହୁତ ଗୁଡ଼ାଏ ବହି ଲେଖିଛନ୍ତି ସେବେ, ସେ ଗୋଟେ ଅଦ୍ଭୁତ ପ୍ରକାର ବାବା। ସିଏ ଥରେ ମୋତେ ଏ ରାସଗୋଟରେ କହିଥିଲେ, କହିଲେ ବାବା ଯେତେବେଳେ ତୁମର ଅସୁବିଧା ପଡ଼ିବ ମୋତେ ଟିକିଏ ଫୋନ୍ କରିବ, ମୁଁ ଆସି ପହଞ୍ଚିବି। ମୁଁ ତାଙ୍କୁ ପଚାରିଥିଲି, ଆଜ୍ଞା ଫୋନ୍ ନମ୍ବର ଆପଣଙ୍କର କ'ଣ? ସେତେବେଳେ ଏତେ ଫୋନ୍ର ପ୍ରଘଟ ନଥିଲା। ସିଏ ମୋତେ କହିଲେ, ହ୍ୟାଲୋ ମିଷ୍ଟର ହନୁ, ହ୍ୟାଲୋ CBS ମିଷ୍ଟର ହନୁ, ଆଉ ମୁଁ ଟିକିଏ ଅସୁବିଧାରେ ପଡ଼ିଛି, ଆପଣ ଆସି ସାହାଯ୍ୟ କରନ୍ତୁ। ମୁଁ ମନେ ମନେ ସେଦିନ ଭାବିଥିଲି ଯେ ଇଏ ଗୋଟେ ମାନେ ଜୋକ୍ଲି ମୋତେ କହିଲେ, କିନ୍ତୁ ତାପରେ ମୁଁ ସେଦିନ ହଠାତ୍ ମନେ ପଡ଼ିଗଲା, ଇଏ କହିଲେ ଯଦି ମିଷ୍ଟର ହନୁକୁ ଡକା ହୁଅନ୍ତା କ'ଣ ହୁଅନ୍ତା? ମୋ ମନକୁ ଢୁକିଲା, ଆଉ ସମୟ ହେବ 11:30, ଏମିତି ଆମେ ଚିନ୍ତା କରୁଛୁ ଦିନ 2 ଭିତରେ କେମିତି ପତାକା ବାନ୍ଧିବୁ, ସେଠୁ ମିଷ୍ଟର ହନୁକୁ ଡାକିବୁ, ମିଷ୍ଟର ହନୁ ତ ଥିବେ ଛତିଆ ବଟରେ, ଆମେ ଡାକିବା କେମିତି? ନାଇଁ ନାଇଁ, ଚାଲ ଗୋଡ଼ ହାତ ଧୋଇଲୁ, ଧୋଇକି ସୁମରଣା କଲୁ ମିଷ୍ଟର ହନୁକୁ, ଗୋଟେ ତଳେ ଟିକେ ପଡ଼ିଲୁ, ଆସିଲୁ ବସିଲୁ, ଠିକ୍ ଗୋଟାଏ ବେଳେ ଆମେ ବସିଛୁ ଭୋଜନ କରିବାକୁ, ବଢ଼ା ହେଇଯାଇଛି, କେହି ଖାଇନୁ, ଯେଉଁ ଭକ୍ତମାନେ ସବୁ ବସୁ ଏଠିକି ଆସିବା ପାଇଁ, ସମସ୍ତେ ଖାଇବେ, ବାଜାବାଲା ଆସୁଛନ୍ତି, କୀର୍ତ୍ତନବାଲା ଆସୁଛନ୍ତି, ସମସ୍ତେ ଖିଆ ପିଆ ସାରିଲେ ଏଠିକି ଆସିବୁ। ଆମେ ହଠାତ୍ ଖାଉଛୁ ବସିକି, ସିଏ ସେଡ଼ୁ ମିଷ୍ଟର ହନୁ ଦୌଡ଼ିକି ଆସିଲା। ସିଏ ଗୋଟେ ଅଦ୍ଭୁତ ବେଶ, ତାଙ୍କର ଗୋଡ଼ରେ ଘୁଙ୍ଗୁର, ହାତରେ ଘୁଙ୍ଗୁର, ଅଣ୍ଟାରେ ଘୁଙ୍ଗୁର, ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ 80 ଖଣ୍ଡ କନା ବନ୍ଧା ହେଇଥିବ, କଳା କନା, ସବୁଯାକ କଳା କନା, ହାତରେ ଗୋଟାଏ ଶଙ୍ଖ, ଗୋଟାଏ ଝାଞ୍ଜିରି, ଏସବୁ ଧରିଥିବେ, ଦାସକାଠିଆ ବ୍ୟାଗ୍ରେ ପଶିଥିବ, ସିଏ ଗୋଟେ ଅଦ୍ଭୁତ ବେଶଭୂଷା ତାଙ୍କର। ସିଏ ସବୁ ଦୌଡ଼ିକି ଆସି ପହଞ୍ଚିଲେ, ଆସି ପହଞ୍ଚି କହିଲେ ଘରେ ମୋତେ କାହିଁ ଡାକିଲ? ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ, ଆମର ଥରା ଉଠିଗଲା। ବାର୍ତ୍ତାବଳର ଘଟଣା, ସିଏ ଆସି ପହଞ୍ଚନ୍ତି 2 ଭିତରେ, ଆମେ ଥରା ଉଠିଗଲା। ସିଏ ଲୋକ କେମିତି ଜାଣିଲା ଆମେ କାହାକୁ ଡାକିଲୁ? ଆମକୁ ଜୋକ୍ଲି କହିଥିଲେ ଆମେ ଭାବିଲୁ କ'ଣ ନାଇଁ ବାବା ଜୋକ୍ଲି କହୁଛନ୍ତି। ଯାହା ହଉ, ସିଏ ଆସି ପହଞ୍ଚିଲେ, କାହିଁ ଡାକିଲ? ବୋଲି ଏମିତି ଏମିତି ଆଉ ପତକା ଖଣ୍ଡେ ବନ୍ଧା ହେବ ନା, ଚାଲ ଆମେ ସେଠୁ ଖାଇ ପିଇକି ଉଠିକି ଆସିଲୁ ପତକା ବାନ୍ଧିବାକୁ। ସେ ସେଠୁ ଚଢ଼ିଗଲେ ଉପରକୁ, ପତକା ଫତକା ନେଇଗଲେ, ସବୁ ନେଇକରି ଉପରେ ବାନ୍ଧିଲେ, ବୋଲେ ସର୍ବାଗ୍ରେ ବାନ୍ଧିଲେ, ବାନ୍ଧିସାରି ସିଏ ସେଠୁ ଓହ୍ଲେଇବେ, ଚଢ଼ିଗଲେ ତ ଚଢ଼ିଗଲେ, ମୁଁ ଏଠି ତଳେ ଆମେ 4-5 ଜଣ ଠିଆ ହେଇକି ଚାହିଁଥାଉ କ'ଣ ହେଉଛି କ'ଣ ନାହିଁ। ସିଏ ସେଇଠୁ ଡେଇଁଲେ, ସେ ଡେଇଁଲେ ପ୍ରତ୍ୟେକ ଡାଳୁକୁ ଡେଇଁ ଡେଇଁକା ଡେଇଁ ଡେଇଁକା ତଳେ ଆସି ପଡ଼ିଲେ। ମୋତେ ଡର ମାରିଲା, ତାଙ୍କ ସାଙ୍ଗରେ ଆଉ ଜଣେ ବାବା ଆସୁଛନ୍ତି, ସିଏ ବି ଡରିକି କହିଲେ, କହିଲେ ବାବା ଏମିତି କ'ଣ ଆପଣ? ମୁଁ କହିଲି ବାବା ଆମକୁ ବନ୍ଧେଇ ଦେବେ ଆପଣ, ଆପଣ ଯଦି ଖସି ପଡ଼ିବେ ନା, ଆରେ କେବେ ଦେଖିଛ ମାଙ୍କଡ଼ କେବେ ଓହ୍ଲେଇବା ଜାଣିଛ? ଚଢ଼ିବା ଦେଖିଥବ, ଓହ୍ଲେଇବା ତ ଜାଣିନଥବ, ସେ ଡେଇଁ ଡେଇଁକା ଓହ୍ଲାଏ, ମୁଁ ତ ସେମିତି ମାଙ୍କଡ଼ଟା ଡେଇଁ ଡେଇଁକା ଓହ୍ଲେଇଲେ ଅସୁବିଧା ତୁମର କ'ଣ ରହିଲା? ଗଲା, ଯାହା ହଉ, ସେଦିନ ଏମିତି ବନ୍ଧା ହେଲା ଯେ ବର୍ଷ ପର୍ଯ୍ୟନ୍ତ ପ୍ରାୟ ଖଣ୍ଡମଣ୍ଡଳ ଲୋକ ଦେଖିଲେ ବହୁତ ଉଚ୍ଚତାରେ ପତାକା ବନ୍ଧା ହେଇଗଲା। ଏଇ ଜିନିଷଟା ଆମକୁ ଭାରି ଆକସ୍ମିକ ଲାଗିଲା ଯେ ଆପଣ କହିଲେ, ଆପଣ ଖାଲି ମାନେ ସୁମରଣ କରିଦେଲେ ମିଷ୍ଟର ହନୁ କହିକି, ଯେ ଆଶ୍ଚର୍ଯ୍ୟ ଲାଗୁନି, ସିଏ ଅଦ୍ଭୁତ ମାଳିକାଗାର। ଆଉ ଥରେ ତାଙ୍କରି ହିଷ୍ଟ୍ରି, ଗୋଟେ ଛୋଟିଆ ହିଷ୍ଟ୍ରି କହୁଛି, ଆମର ଗହଣ ଦଳର ପ୍ରଥମ ମେଳା ହେଉଥାଏ ରାହାସଗଟରେ, ସିଏ ପ୍ରାୟ ତାଙ୍କର ଆରେଞ୍ଜମେଣ୍ଟ କରିଥାନ୍ତି, 3-4 ହଜାର ଲୋକଙ୍କର ସମାଗମ ହୋଇଥାଏ ଦିନ 3 ଠାରୁ ସନ୍ଧ୍ୟା 7 ଭିତରେ। ସେ 3 ହଜାର ତାଙ୍କର ମେଳା ଆରମ୍ଭ ହେବ 7 ପରେ,
କିନ୍ତୁ ସେ ଯେଉଁ 3-4 ହଜାର ଲୋକ ଆସିକିରି ଏପଟ ସେପଟ ହେବେ, ସେଠି କିଛି ଦେଖିବାକୁ ନାହିଁ, କ'ଣ କରିବେ କ'ଣ ନାହିଁ ଏହା ଭାବିକିରି କ'ଣ କରିବେ। ଇଏ ଲୋକଟି ବାବା ହଠାତ୍, ମୋର ସେଇଠୁ ପ୍ରଥମ ଚିହ୍ନା, ଇଏ ଲୋକଟି ହଠାତ୍ ସେ ପେଣ୍ଡାଲ ଉପରେ ଠିଆ ହେଇ ମାଳିକା ବିଷୟରେ ପ୍ରବଚନ ଆଉ ଗୀତ ଏଇସବୁ ଚଲେଇଲେ। ସେତେବେଳେ ସେ 3 ହଜାର ଲୋକ, ଗୋଟାଏ ଲୋକକୁ ଦୃଶ୍ୟ ଆକର୍ଷଣ ହେଲା, ଇଏ ନାଚୁଛି, ମାଳିକା ବି ଠିକ୍ କହୁଛନ୍ତି, ସବୁ ଠିକ୍। ସେଇଠୁ ସମସ୍ତେ ଆସି ଜମା ହେଇ ଚାରିପଟ ଯାକ ଦେଖିଲେ। ସେ ପ୍ରାୟ ସନ୍ଧ୍ୟା 7ଟା ଭିତରେ ସେ 3 ହଜାର ଲୋକଙ୍କୁ ଏକଜୁଟ୍ କରିଦେଲେ। ହଠାତ୍ ମୋତେ କହିଲେ, କହିଲେ ତୋ ସାଙ୍ଗେ ଟିକିଏ କଥାବାର୍ତ୍ତା ଅଛି। କହିଲେ ହଉ ସରୁ ଆପଣଙ୍କର, ତାଙ୍କ କାମ ସରିଗଲା, ସବୁ ପଳେଇଲେ, ତାଙ୍କର ଇଏ ସବୁ ଆରମ୍ଭ ହେଲା। ମୋତେ ସେଇଠୁ ଡାକିକି ନେଲେ ଦେବୀ ନଯିବାକୁ, ଆମେ 2-3 ଜଣ ତାଙ୍କ ସହିତ ଗୋଡ଼େଇକି ଯାଇଥାଉ, ବସିଲୁ ସେଠି। ବସିଲା ପରେ ଏମିତି ଆଲୋଚନା ମଧ୍ୟରେ ସିଏ ମୋତେ କହିଲେ, କହିଲେ ଯେତେବେଳେ ଅସୁବିଧା ସୁବିଧା ପଡ଼ିବ ମୋତେ କାଲି ଟିକିଏ ସ୍ମରଣ କରିବ, ଫୋନ୍ କରିଦେବ। ମୁଁ କହିଲି କ'ଣ ଆଜ୍ଞା, କେମିତି କ'ଣ, ତୋ ଫୋନ୍ ନାହିଁ, ଆମର ତ ଫୋନ୍ ନାହିଁ, ଫୋନ୍ କରିବାକୁ ହେଲେ କନ୍ଦରପୁର ଯିବାକୁ ପଡ଼ିବ କି ହାଜିପୁର ଯିବାକୁ ପଡ଼ିବ। ନା ନାହିଁ କିଛି ନାହିଁ, ତୁମେ ଖାଲି ଫୋନ୍ କରିବ, ମିଷ୍ଟର ହନୁ, CBX ମିଷ୍ଟର ହନୁ, ଆଉ ମୁଁ ଆମେ ଏମିତି ଅସୁବିଧାରେ ପଡ଼ୁଛୁ, ଆପଣ ଆସି ପହଞ୍ଚୁ। ଛତିଆବଟ ସାଧୁ, CBS ଛତିଆବଟ ସାଧୁ, CBS ତାଙ୍କର ଫୁଲ୍ ଫର୍ମ। ଆଚ୍ଛା, CBS ମିଷ୍ଟର ହନୁ, ତାଙ୍କ ନାଁଟା ହେଉଛି ହନୁ, ସିଏ ହନୁ ଭଳିଆ କାର୍ଯ୍ୟକ୍ରମ ତାଙ୍କର ନାହିଁ, ଜୀବିତ ନାହାନ୍ତି, ଏଇ ଭାଇ କରୋନା ଆଗରୁ ବୋଧେ ଏକ୍ସପେକ୍ଟ କରିଗଲେ। ଆଚ୍ଛା, ସିଏ କ'ଣ କରୁଛନ୍ତି ନା, ମୋତେ ଡାକିବ, ଇଏ ମୋତେ ସୁବର୍ଣ୍ଣ କଲେ ମୁଁ ଆସିବି। ଗଲା, ଆମର କଟକରେ ରେଲୱେରେ ମାନସ ବାବୁ ବୋଲି ଜଣେ ବାବୁ ଅଛନ୍ତି, ଏକାକ୍ଷର ମହାଯଜ୍ଞ କରିବୁ ବୋଲି ଆମର ଯୋଜନା ଚାଲିଥାଏ, ଅର୍ଘିତ ବାବା ଆମେ ବ୍ରହ୍ମଗାଦି ବୋଲି ଏଠି ଗୋଟେ ପାଖରେ ଗାଦି ଅଛି, ସେ ଗାଦିରେ ଗୋଟେ ଏକାକ୍ଷର ଯଜ୍ଞ ହେବ। ନା ନା, ସାଧୁ ସମ୍ମିଳନୀ ହେବ, ସେଇଟା 14 ତାରିଖ ଦିନ ସାଧୁ ସମ୍ମିଳନୀ ହେବ। ନା 14 ତାରିଖ ଦିନ ଆରେଞ୍ଜମେଣ୍ଟ ଚାଲିବ, 15 ତାରିଖ ଦିନ ସାଧୁ ସମ୍ମିଳନୀ ହେବ। 14 ତାରିଖ ଦିନ ଏତେ ଭୀଷଣ ବର୍ଷା ହେଲା ଯେ ଆଉ 15 ତାରିଖ ଆମେ କରିପାରିବୁ, ଟେଣ୍ଟ ବାନ୍ଧିପାରିବୁ, ଏତେ ସାଧୁ ଆସିବେ, କ'ଣ କରିବୁ କ'ଣ ନାହିଁ, ଆମ ମୁଣ୍ଡ ଖରାପ ହେଇଗଲା, ଆଉ ବାଟ କିଛି ପାଇଲୁ ନାହିଁ। ବାଟରେ ସେ ମାନସ ମୁଁ କି କଟକରୁ ଆସୁଛୁ, ଜଳିଘାଇଟାରେ ଭାବିଲୁ କ'ଣ କରିବା, କେମିତି କ'ଣ କରିବା, ସାଧୁ କେଉଁଠୁ ସେ, ଯଦି ସାଧୁ କେହି ବର୍ଷା ନ ଆସିପାରିଲେ କ'ଣ କରିବା, ଏତେ ଭକ୍ତ ଲୋକଙ୍କୁ ଡାକିଛେ, ଏତେ ନିମନ୍ତ୍ରଣ କରିଛେ, ଏ କରିଛେ କରିଛେ, ନାଇଁ କିଛି ନାହିଁ, ଆମେ 2 ଘଣ୍ଟା ସମ୍ଭାଳିବା, ଅରିକ୍ଷିତ ବାବାଙ୍କୁ ଡାକିବା, ଆଉ ଗୋଟେ କାମ କଲେ ହୁଅନ୍ତାନି। ମୁଁ କହିଲି କ'ଣ, ନା ସେ ଯେଉଁ ମିଷ୍ଟର ହନୁ ସେ ତ ସମ୍ଭାଳିଲେ, କିଛି ତାଙ୍କୁ ଫୋନ୍ କଲେ ହେବ ନା, ଓହ୍ଲାଅ ଫୋନ୍ କର, ଓହ୍ଲାଇଲୁ, ଓହ୍ଲାଇକି ଦଳେଇକି ସେଇ କେନାଲରେ ଗୋଡ଼ ହାତ ଧୋଇଲୁ, ସେଇଠି ଗୋଡ଼ ତଳେ ଟିକେ ପଡ଼ିଲୁ, ମିଷ୍ଟର ହନୁ ଆମେ ଏମିତି ଅସୁବିଧାରେ ପଡ଼ିଛୁ, ଆପଣ ଟିକିଏ ଆସି ସହଯୋଗ କରନ୍ତୁ। ଗଲା, ତା ପରଦିନ ସକାଳୁ ଆସିକି ପହଞ୍ଚିଲା ବେଳକୁ ସକାଳୁ ପାଗ ଶୁଖିଲା ହେଇଗଲା, ଯାହା ହଉ ଆମର ପ୍ରଥମ ପର୍ଯ୍ୟାୟ ଫ୍ଲାଗ୍ ହୋଷ୍ଟିଂ ସରିଲା, ଫ୍ଲାଗ୍ ହୋଷ୍ଟିଂ ପରେ ଆମର ଆରମ୍ଭ ହେଲା ସାଧୁ ସମ୍ମିଳନୀ। ସବୁ ଯେତିକି ସାଧୁଙ୍କୁ ଆମକୁ ନିମନ୍ତ୍ରଣ କରାଯାଇଥିଲା ପ୍ରତ୍ୟେକ ସାଧୁ ଆସି ପହଞ୍ଚିଲେ, ସାଧୁ ସମ୍ମିଳନୀ ଚାଲିଛି। ସେଇ ଠିକ୍ 1:30 ବେଳକୁ ଇଏ ଆସି ପହଞ୍ଚିଲେ ମିଷ୍ଟର ହନୁ, ତାଙ୍କୁ ତ ଆମେ ନିମନ୍ତ୍ରଣ ଆଗରୁ କରିଦେଉଛୁ, ଆମର ଯଦି କେହି ସାଧୁ ନ ଆସିବେ ଆପଣ ଆସିକି କଣ୍ଟ୍ରୋଲ କରିବେ, ସିଏ ଦୌଡ଼ିକି ଆସିଲେ, ଆସିକି ପହଞ୍ଚିଲେ ତାଙ୍କ ଗୋଡ଼ରେ ଝମଝମ୍ ହେଉଛି। ମୋତେ ଜଣେ ଭକ୍ତ କହିଲା, କହିଲା ହେଇ ଦେଖ ଦେଖ ବିଲ ବିଲେ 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 ସାଧୁ ଇଏ ଯେଉଁ ମିଷ୍ଟର ହନୁ ଦୌଡ଼ୁଛନ୍ତି, ଦେଖିଲାବେଳକୁ ମିଷ୍ଟର ହନୁ ଦୌଡ଼ିକି ଆସୁଛନ୍ତି ଆଉ, ସେଠୁ ଆସି ପହଞ୍ଚିଲେ କିରେ କ'ଣ ହେଲା, ଏମିତି ଏମିତି ଆଉ ଏତେ ବଡ଼ ସାଧୁ ଶୁଣିଲେନି, ଏତେ ବଡ଼ ସାଧୁଙ୍କ ଆଗରେ ମୁଁ କ'ଣ କରିବି। ହଉ ଯାହା ହଉ, ସେ ଯାହାକୁ ସାମ୍ବା ବୋଲି ଆମର ଜଣେ ବନ୍ଧୁ ଥିଲେ କଟକରେ, ମାନେ ଲଉଡ଼ି ଭାଇ ଶ୍ୟାମସୁନ୍ଦର ଦାସ, ସିଏ ଅପରେଟ୍ କରୁଥିଲେ ସାଧୁ ସମ୍ମିଳନୀକୁ, ତାଙ୍କୁ କୁହାଗଲା କଲା। 3 ମିନିଟ୍ ପାଇଁ ସମୟ ମିଳିଲା ସାଧୁଙ୍କୁ, ସେ ଯାହା ହଉ 3 ମିନିଟ୍ରୁ 30 ମିନିଟ୍ ସେ କହିଲେ, କହିଲା ପରେ ଆମର ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ବେଳେ ସାଧୁ ସଂଘ ସମାପନ ହେଲା। ଆଉ ଥରେ ସିଏ ହଠାତ୍ ଆସି ପହଞ୍ଚନ୍ତି, ହଠାତ୍ ଆସି ମଠରେ ପହଞ୍ଚିଲେ, ଏଠି ଆମର ଅଛି ଧ୍ୟାନଚନ୍ଦ୍ର ଧ୍ୟାନକୁଦ ମଠ ଗୋଟିଏ, ଯେଉଁଟାକି ଠାକୁରଙ୍କର ଜନ୍ମସ୍ଥଳୀ, ସେଇଟା ସିଏ ଆସି ମଠରେ ପହଞ୍ଚିଲେ, କିଛି ଦିନ ମଠରେ ଅବସ୍ଥାନ କଲେ, ତା 15 ଦିନ ଆମେ ସବୁ ଯାଉ ସହଯୋଗ କରୁ, ଯେତେବେଳେ ଚିହ୍ନାପତ୍ର ସବୁ ପ୍ରକାର ସମ୍ପର୍କ ଅଛି ସହଯୋଗ କରୁ। ଦିନେ ମୁଁ ହଠାତ୍ ଯାଇ ପହଞ୍ଚିଲା ବେଳକୁ ସିଏ ରାଗିଯାଇଛି, ବୁଢ଼ା କାହିଁକି ରାଗିଯାଇକିରି ନାଗଫେଣିଆ ଗଛ ଉପରେ ପଡ଼ୁଛି, ସେଠୁ ମୁଁ ଉପରେ ଠିଆ ହେଇକି ପାଟିଗଲି। ମୁଁ କହିଲି ଆ ଇଏ କ'ଣ ମୁଣ୍ଡ ଖରାପ ହେଇଗଲା, ଆପଣ ଉଠି ଆସନ୍ତୁ ଉପରକୁ, ନାଗଫେଣିଆ ଗଛ ଯେଉଁ କଣ୍ଟାକି ବାହାରିବ ନାହିଁ, ଅପରେସନ୍ କରିବାକୁ ପଡ଼ିବ, ଆପଣ କ'ଣ ଏମିତି ହେଉଛନ୍ତି ନା, ଛିଆ ହାତ ହେଲେ ହେଲେ କିଛି ହେଇଗଲାନି, ଆ ସେମିତି ଗୋଡ଼ ସାଧନ ଇଏରେ ପଦ୍ମାସନ ପଡ଼ିଥାଏ, ହାତ 2ଟା ସେମିତି ଜାପ ପଡ଼ିଥାଏ, ତା ଉପରେ ଗଡ଼ୁଥାଏ ଗୁଡ଼ା, ଏମିତି ଦେଖିଲୁ ଆମେ ଚିନ୍ତାରେ ରହିଲୁ। ମୁଁ ସେଠୁ ମୋ ସାଙ୍ଗକୁ କହିଲି, ମୁଁ କହିଲି ଗୋଟେ କାମ କର, ବ୍ଲେଡ଼୍ଟା ଯୋଗାଡ଼ କର, ବ୍ଲେଡ଼୍ରେ କାଟିକି ବାହାର କରିବାକୁ ପଡ଼ିବ ଚୁମୁଟା ଧରିକି, ନହେଲେ ସିଧା ମେଡ଼ିକାଲ ନେଇ ପଳାଇବା, ଏମିତି ଆମେ ଯୋଜନାରେ ଥାଉ। କିଛି ସମୟରେ ବୁଢ଼ାରେ କ'ଣ ଶାନ୍ତି ଆସିଗଲା, ଆସିକି ବୁଢ଼ା ଉଠିକି ଆସିକି କହିଲା, କହିଲେ ଦେଖିଲୁ ଦେଖିଲୁ କେଇଟା କଣ୍ଟା ମୋ ପିଠିରେ ପଶି କାଢ଼ିଦେଲୁ, ମୋ ପିଠିରେ ହାତ ମାରିଲା ବେଳକୁ ଗୋଟିଏ ହେଲେ କଣ୍ଟା ନାହିଁ, ଯେଉଁ କଣ୍ଟା କି ନାଗଫେଣିଆ କଣ୍ଟା କୌଣସି ସମୟରେ ବାଜିଲେ ସେ ଆଗ ଭିତରକୁ ଯିବ, ସେ କୌଣସି ଗୋଟିଏ କଣ୍ଟା ନାହିଁ। ଏଠି ଶହ ଶହ ଲୋକ ଏ ବିଷୟରେ ଦେଖିଛନ୍ତି। ଆଚ୍ଛା, ଏମିତି କିଛି ଦିନ ଗଲା, ଇଏ କଥାଟା ଯେତେବେଳେ ସବୁ ପ୍ରଘଟ ହେଲା, ବାବାଙ୍କୁ ପରୀକ୍ଷା କରିବାକୁ ଆମର 4-5 ଜଣ ଲୋକ ଆସି ପହଞ୍ଚିଲେ,
ଯେ ମାନେ ଭଲ ଭଲ ବୁଦ୍ଧିଜୀବୀ ଲୋକ ଯେ ବାବା କି ମିଷ୍ଟର ହନୁ ଏମିତିଆ ବେଶଭୂଷା ଖାଉନାହିଁ ପିଉନାହିଁ ଇଏ କ'ଣ କରୁଛି ଦେଶ ଆସିଲେ କିଛି ଲୋକ ଆସିଲେ ବାବାଙ୍କୁ ପରୀକ୍ଷା କରିବାକୁ ଆମେ ସବୁ ବସିଛୁ ବାବା ମଧ୍ୟ ବସିଛନ୍ତି ସନ୍ଧ୍ୟା ବୁଡ଼ ବାବା ଦେଖିଲେ ବାବା କହୁଛନ୍ତି କହୁଛନ୍ତି ଆରେ ମୋତେ ପରୀକ୍ଷା କରିବାକୁ ଆସୁଛ ହଉ କପୁର ପୁଳାଏ ଆଣିଲେ ହାତରେ ଥୋଇଦେଲେ ଫୁଙ୍କିଦେଲେ କପୁର ଜଳିଲା ଆମେ ଚାହିଁଛୁ କୌଣସି ନିଆଁ ନାହିଁ ଡିଏସଏଲ୍ ନାହିଁ କିଛି ନାହିଁ କପୁର ଜଳୁଛି ସେ ସବୁ ଆସି ପହଞ୍ଚିଲେ ସେ ଯେମିତି ଆସି ଦୁଆର ମୁହଁରେ ପହଞ୍ଚନ୍ତି ଓ ପରୀକ୍ଷା କରିବ ହଉ ଫୁଙ୍କିଦେଲା ସେ କପୁର ନାହିଁ କିଛି ନାହିଁ ହାତରେ ହାତ ସଫା ସେ ଯେଉଁ ଲୋକ ପରୀକ୍ଷା କରିବାକୁ ଆସୁଥିଲେ ସେ ସେଇଠୁ ବାବାଙ୍କୁ ଗୋଟଳ ମୁଟଳ ପଡ଼ିକି ପ୍ରସ୍ଥାନ କଲେ ତେଣୁକରି ବାବାଙ୍କର ବହୁତ କିମ୍ବଦନ୍ତୀ ଅଛି ବାବା ଏପଟେ ଚାରପୁଲିଆ ରୁହନ୍ତି ଜଗତସିଂହପୁରରେ ରୁହନ୍ତି ତାଙ୍କୁ ପ୍ରାୟ କଟକରେ ପ୍ରାୟ ବସ୍ବାଲା ଚିହ୍ନନ୍ତି ସେ ବି ହଁ ଦେହ ତ୍ୟାଗ କଲେ 2 ବର୍ଷ ଖଣ୍ଡେ ହେଲାନି ଆମେ ଯଦି ଶୁଣିଛୁ ଆଉ ତାପରେ ବି ଆସନ୍ତି ନାହିଁ ଏମିତି ହେଉଛି ଘଟଣା ବାବାଙ୍କର କିମ୍ବଦନ୍ତୀ ତ ଦର୍ଶକ ବନ୍ଧୁ ଇଏ ଥିଲା ଆମର ବାଞ୍ଛା ବଟବୃକ୍ଷ ଯେଉଁ ଆମେ ଯେଉଁ ଜିନିଷ କହିଥିଲୁ ଆପଣଙ୍କୁ ଯେଉଁ ମୂଳ ତଥ୍ୟ ଯେଉଁ ଅଛି ଯେଉଁଟା ଆପଣଙ୍କୁ ଜଣାଇବାକୁ ଚେଷ୍ଟା ଥିଲା ଯେଉଁ ଆକସ୍ମିକ ଜିନିଷ ସବୁ ହେଉଛି ଏଇ ଧ୍ୟାନକୁଦ ପଞ୍ଚସଖାଙ୍କ ପୀଠରେ ଆଉ ଇଏ ବଟବୃକ୍ଷ ଯେଉଁ ଅଛି ଆମର ବାଞ୍ଛା ବଟବୃକ୍ଷ କି ଚିନ୍ତା ବଟବୃକ୍ଷ ଯେଉଁ ଷ୍ଟୋରିଟା ଆମେ ଆପଣଙ୍କୁ ଶୁଣୁ ଯେଉଁଟା ହେଇ ଆସିଛି ସମ୍ପୂର୍ଣ୍ଣ ମୂଳ ତଥ୍ୟଟା ଆପଣଙ୍କୁ ଦେଲୁ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଜୟ ଜଗନ୍ନାଥ।